नमो भगवते वासुदेवाय ओम नमो भगवते गुरुदेवाय हे कृष्ण करुणा सिंधु दीनबंधु जगतपते गोपेश गोपिका कंत राधा कंत नमोस्तुते तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये जय शिशु अनंत राजा राम जय सत्य सनातन कलति राम जय शिशु अनंत राजा राम जय सत्य सनातन कलति राम सत्य सनातन कलति राम जय शिशु अनंत राजा राम जय सत्य सनातन कलति राम जय शिशु अनंत राजा राम जय सत्य सनातन कलति राम जय शिशु अनंत राजा राम जय सत्य सनातन कलति राम जय शिशु अनंत राजा राम जय सत्य सनातन कलति राम जय शिशु अनंत राजा राम जय सत्य सनातन कलति राम भगवानंकर नाम ଭଗବାନଙ୍କର ନାମ ଇଏ ଅଳ୍ପ ବୟସର ବାଳକ ପ୍ରହ୍ଲାଦ ଜପ କରୁଛନ୍ତି କୀର୍ତ୍ତନ କରୁଛନ୍ତି ସତତମ କୀର୍ତ୍ତୟନ୍ତ ମାମ ଯେଜନା ପରିଜୁ ପାଉଛନ୍ତି ସିଏ ସତତ ଭାବରେ ନିଜକୁ ସତ୍ୟର ପୁତ୍ର ଭାବରେ ସିଏ ପ୍ରଭୁଙ୍କର ନାମ କରୁଛନ୍ତି କୀର୍ତ୍ତନ କରୁଛନ୍ତି କିନ୍ତୁ ଯେଉଁ ପୁତ୍ରକୁ ଅତି ଆପଣାର କରିବାର ଅଛି ସେହି ପୁତ୍ରକୁ ହିରଣ୍ୟକଶିପୁ ତଳି ଦେଉଛନ୍ତି ତାକୁ ନେଇଯା ତାକୁ ଭଗବାନଙ୍କର ନାମ ସେ ବିଷ୍ଣୁଙ୍କର ନାମ ନେଉଛି ଇରେ ମୁଁ ମାନେ ହରଙ୍କର ମାନେ ଶିବଙ୍କର ହରଙ୍କର ଲୋକ ଇଏ କହୁଛି ହରି କେଉଁ ହରି ତତେ ଭରସା ହବ ପୁତ୍ର ପୁତ୍ର ପ୍ରହ୍ଲାଦ କହୁଛନ୍ତି ହରି ଭରସା ହରି ଭରସା ହରି ଭରସା ହୋ ହରି ଭରସା ହରି ଭରସା ହରି ଭରସା ହୋ ହରି ଭରସା ହରି ଭରସା ହରି ଭରସା ଏଠି ହିରଣ୍ୟକଶ୍ୟପ କହୁଛନ୍ତି ଅତିଶୟ ରାଗିଯାଇକି ଗୁରୁପୁତ୍ର ମାନଙ୍କୁ ଦେଖିକି କହୁଛନ୍ତି ଭାଗବତରେ କ'ଣ କହିଲେ ହେ ପୁତ୍ର ଶୁଣ ମୋ ବଚନ ଗୁରୁ ଭୁବନେ ଏତେ ଦିନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ତୁ ଯେ ପଢ଼ିଲୁ ବାଳ ଭାବେ
ତୋରା ସମ୍ମୁଖ କହ ଏବେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଉତ୍ତମ ବିଦ୍ୟା ପୁତ୍ର କହ ମୋ ମନେ ନ ରହୁ ସନ୍ଦେହ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ପୁତ୍ରକୁ ଦେଖିଦେଲେ ଦେଖନ୍ତୁ ଥରେ ପରେ ଥରେ ଷଣ୍ଢ ଅମରକଙ୍କ ସହିତ ବିଦ୍ୟାପୀଠକୁ ପଠାଉଛନ୍ତି ଶିକ୍ଷା ଗ୍ରହଣ ପାଇଁ। ସେମାନେ ସତତ ପ୍ରଚେଷ୍ଟା କରୁଛନ୍ତି। ତାକୁ ନେଇକି କହୁଛନ୍ତି ଯେ ପ୍ରହ୍ଲାଦ, ତୁମେ ତୁମ ବାପା ପଚାରିଲେ ତୁମେ କ'ଣ କହିବ? ହର କହିବ, ହରି କହିବନି। ହର ନ ହରଙ୍କର ପ୍ରଶଂସା ଯାହା କରିବା ତା କରିବ, ହରିଙ୍କର ପ୍ରଶଂସା କରିବନି, ତାଙ୍କର କୀର୍ତ୍ତନ କରିବନି। ଛୋଟ ଛୁଆଟି ପ୍ରହ୍ଲାଦ ମନ ଭିତରେ ତାଙ୍କର କୌଣସି ଭୟ ନଥାଏ, କାରଣ ସେ ଜାଣିଛନ୍ତି ମୁଁ ହେଉଛି ସେଇ ହରିଙ୍କର, ଯିଏ ତାଙ୍କରି ପାଦ ତଳେ ଯିଏ ଶରଣ ନେଇଛି ନା, ସିଏ ହିଁ ତାକୁ ରକ୍ଷା କରନ୍ତି। ହେ ପୁତ୍ର, ହିରଣ୍ୟକଶିପୁ କହୁଛନ୍ତି, ହେ ପୁତ୍ର, ତୁମେ ତ ଗୁରୁଙ୍କର ପାଖରେ ଯାଇକି ଗୁରୁ ଭବନରେ ଏତେ ଦିନ ରହିଲ, ତୁମେ କ'ଣ ପଢ଼ିଲ ମୋତେ କହିଲ? ଥର ନୁହଁ, ଦୁଇଥର ନୁହଁ, ଏମିତି ବାରମ୍ବାର କାଳେ ଗୁରୁଙ୍କ ଆଶ୍ରମ ଯାଇକି ପାଠ ପଢ଼ିଛନ୍ତି ପ୍ରହ୍ଲାଦ। ସବୁ ପାଠ ସେଠି ପଢ଼ନ୍ତି, କିନ୍ତୁ ଏଠି ଯେତେବେଳେ ପିତା ତାଙ୍କୁ କହିଦିଅନ୍ତି ସାର ପାଠଟା କ'ଣ ବାପା ପଢ଼ିଲୁ ତୁ କହିଲୁ ନା ସବୁ ପାଠ ପଢ଼ିଲେ ସାର ଏମିତି ଗୋଟେ ମାନେ ଆପଣ ଦେଖିବେ ପରୀକ୍ଷାରେ ଆମେ ବହୁତ ପାଠ ପଢ଼ୁ, ପାଠ ବର୍ଷ ସାରା ପଢ଼ିବୁ, କିନ୍ତୁ ପରୀକ୍ଷାରେ ପଢ଼ିଲେ କେତେ ଖଣ୍ଡ? 15 ଖଣ୍ଡ 20 ଖଣ୍ଡ କୋଶ୍ଚିନ୍ ପଢ଼ିଛୁ, 100 ମାର୍କର ପଢ଼ିଥିବ, କିନ୍ତୁ ପଢ଼ିଲା ବେଳକୁ 8-10 ଖଣ୍ଡ ବହି ଆମେ ପଢ଼ିଥିବା। ସେଇଭଳି ଭାବରେ ଷଣ୍ଢ ଅମରକଙ୍କ ପାଖରେ, ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପାଠ ଅନେକ ପଢ଼ିଥିଲେ, ଯାହା ପଢ଼ାନ୍ତି ପଢ଼ିଦିଅନ୍ତି। ପିତା ତାଙ୍କର ହିରଣ୍ୟକଶିପୁ ସିଏ କୁହନ୍ତି ତୁ ମୋତେ ସାର ପାଠଟା କ'ଣ କହିଦେଲୁ, ସିଧା ସହକାରେ ସାରଙ୍କ ପାଠଟା କ'ଣ କହିଦେଲୁ ଦେଖିବା। ପୁତ୍ର ପ୍ରହ୍ଲାଦ ସାର ପାଠଟା କ'ଣ କହିଲେ ଜାଣିଛ? କହିଲେ ବାପା, ମୁଁ ଆପଣଙ୍କୁ ନିଶ୍ଚିତରେ ସାର ପାଠ କହିବି। ବାପା ତାଙ୍କର ପୁରା ଖୁସି ହେଇଗଲେ, କହିଲେ ଯାହା ହଉ ମୋ ପୁଅ ତ ପଢ଼ିଛି, ଆଉ ଡାକି ଆଣିଲେ, ତାକୁ ପାଖରେ କୋଳରେ ବସାଇଲେ, ଗେଲା କଲେ, କହିଲେ ଧନ ତୁ କହିଲେ ଦେଖିବା କ'ଣ କ'ଣ ପାଠ ପଢ଼ିଛୁ। ପ୍ରହ୍ଲାଦ ପାଠଟା ପଢ଼ିଦେଲେ, କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣେ ସେବନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପିତାଶ୍ରୀ କୃଷ୍ଣଙ୍କର ମାନେ କଥାକୁ ଶ୍ରବଣ କରିବା, କୃଷ୍ଣଙ୍କର କଥାକୁ କୀର୍ତ୍ତନ କରିବା, ତାଙ୍କ କଥାକୁ ଖାଲି କେବଳ ଶ୍ରବଣ କରିଦେଲେ ହେବନି କି କୀର୍ତ୍ତନ କରିଦେଲେ ହେବନି, ପୁଣି ଶୋଇଲା ବେଳେ ତାକୁ କ'ଣ କରିବା? ସ୍ମରଣ କରିବା। ଇଏ କେଉଁ କଥା ନା? ଇଏ ସେଇ ନବଦା ଭକ୍ତିର କଥା। ନବଦା ଭକ୍ତିରେ କ'ଣ କହୁଛନି? ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ୟାସ୍ୟ ସଖ୍ୟମାତ୍ମନିବେଦନମ୍। ଭାଗବତ କହୁଛନ୍ତି କ'ଣ? ଭାଗବତ କହୁଛନ୍ତି ନବଦା ଭକ୍ତିରେ, ନବଦା ଭକ୍ତିରେ ଭାଗବତକୁ ଉଦ୍ଧାର କରିଲେ ଜଗତର ନାଥ, ଜଗନ୍ନାଥଙ୍କର ଦାସ, ଜଗନ୍ନାଥ ଦାସ। ସିଏ କେମିତି ଉଦ୍ଧାର କରିଲେ ନା? ଓଡ଼ିଆର ପ୍ରତିଟି ପ୍ରାଣବିନ୍ଦୁରେ କିଭଳି ସେଇ ଭାଗବତର କଥା ଝରି ପଡ଼ିବ, ସେଥିପାଇଁ ସେ ଓଡ଼ିଆ ଭାଷାରେ ସେ ଉଦ୍ଧାର କରିଲେ। ଭାଗବତ ସଂସ୍କୃତରେ ଥିଲା, କିନ୍ତୁ ଓଡ଼ିଆ ଭାଷାରେ ଜଗନ୍ନାଥ ଦାସରେ ଲେଖିଲେ। କେମିତି ଲେଖିଲେ ନା? ନବାକ୍ଷରୀ ଛନ୍ଦରେ ଲେଖିଲେ। ନ ଏଠି ନବାକ୍ଷରୀ ଛନ୍ଦରେ ଲେଖିଲେ, ପୁଣି ନବଦା ଭକ୍ତିକୁ ଆଧାର କଲେ। ଏବଂ ଆଉ ଗୋଟିଏ କଥା କ'ଣ ସେ କହୁଛନ୍ତି ନା? ସେଇ ନବଦା ଭକ୍ତିର କଥାକୁ ଆଜି ସାରାଂଶ କଥା ଯେତେବେଳେ ପଚାରିଛନ୍ତି, ପିତା ପଚାରିଛନ୍ତି ତୁମେ ଗୁରୁକୁଳରେ ରହିଲ, ପାଠ ପଢ଼ିଲ, ତୁମେ ସାରାଂଶ ପାଠଟା କ'ଣ ପଢ଼ିଲ ତୁମେ କହିଦିଅ। ଇଏ ସାରାଂଶ ପାଠଟା କ'ଣ କହିବେ ନା? ସାରାଂଶ ପାଠ ହେଉଛି ଗୋଟିଏ ପାଠ,
ସେଇ ପାଠଟାକୁ ସିଏ ଆଜି କହିଦେଉଛନ୍ତି ଯେ ମୁଁ ତୁମକୁ ସାରାଂଶ ପାଠ କହିଦେବି। କେଉଁ ସାରାଂଶ ପାଠ? ନା କୃଷ୍ଣର ଶ୍ରବ ନ କୀର୍ତ୍ତନ ସ୍ମରଣ ଚର ନେ ସେବନ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ କରିବ ତାଙ୍କ ପୂଜା ସ୍ତବ ଚରଣେ ଦାସ ପଣେ ଥିବ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ହିରଣ୍ୟକଶିପୁଙ୍କ କୋଳ ଉପରେ ବସିଛନ୍ତି ବାପା ପୁଅକୁ ଅନେଇଛି, ପୁଅ ବାପକୁ ମୁଁ କେମିତି ଅନେଇଛି। ବାପାଙ୍କୁ କହୁଛନ୍ତି ବାପା କୃଷ୍ଣଙ୍କର କଥାକୁ ଶ୍ରବଣ କରିବା, ତାଙ୍କ ଚରଣରେ ସେବା କରିବା, ଇଏ ହେଉଛି ସାର ଭକ୍ତି। ତାଙ୍କର ପୂଜା କରିବା, ତାଙ୍କର ସ୍ତବ କରିବା, ଆଉ ତାଙ୍କ ଚରଣରେ ଦାସପଣେ ଥିବା। ଆଉ ଏତିକି କଥା କହିଦେବା ମାତ୍ରକେ ଇଏ ହିରଣ୍ୟକଶିପୁ ଯେଉଁ ଆନନ୍ଦରେ ଧରିଥିଲା ରାଗୁଥାଏ, ଏମିତି ଅନୁଥାଏ ପୁଣି ତଥାପି। କିନ୍ତୁ ଏ ରାଗକୁ ଦେଖିକି ପୁତ୍ର ପ୍ରହ୍ଲାଦ ଭୟ କରୁନଥାଏ। ପ୍ରହ୍ଲାଦ ପୁଣି କହିଚାଲେ କ'ଣ ନା ସଖ୍ୟ ଭାବରେ ନେବ ଦିନ କରିବ ଆତ୍ମ ନିବେଦନ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ନବ ଲକ୍ଷଣେ ଭକତି ଦିନର ଗୋବିନ୍ଦ କରନ୍ତି ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ହିରଣ୍ୟକଶିପୁଙ୍କୁ ତାଙ୍କ ପୁତ୍ର ପ୍ରହ୍ଲାଦ କହୁଛନ୍ତି ଇଏ ନବ ଲକ୍ଷଣର ଭକତି ସେନର ଗୋବିନ୍ଦେ କରନ୍ତି। କ'ଣ କରନ୍ତି ନା ଉତ୍ତମ ବିଦ୍ୟା ଭୁଲି ତାହା ଜେଣେ ନ ଲାଗେ ବିଷ୍ଣୁ ମାୟା ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଏଇ ବାପା ଏଇ ଯେଉଁ ଉତ୍ତମ ବିଦ୍ୟା କଥା କହୁଥିଲେ, ଇଏ ହେଉଛି ଉତ୍ତମ ବିଦ୍ୟା, ଏ ନବଦା ଭକ୍ତିର କଥା ଉତ୍ତମ ବିଦ୍ୟା। ବାପା ଜାଣିଲେ ଇଏ ମୂର୍ଖ, ଇଏ ଗୁଡ଼ ଆସିଲା, ଇଏ ମୋ ପୁତ୍ର ଏହା କହୁଛି କହି ତାକୁ ତଳେ ନେଇକି କଛାଡ଼ି ପକେଇଦେଲେ। ପୁତ୍ର କିନ୍ତୁ ପୁତ୍ର ମନରେ କିଛି ନଥାଏ, ପୁତ୍ର ମନରେ ଆନନ୍ଦ ଥାଏ। ଏବଂ ରାଜା ହିରଣ୍ୟକଶିପର ପୁତ୍ର ଭୟ ତ କରୁନି ପ୍ରହ୍ଲାଦ, କିନ୍ତୁ ଯେଉଁ ଦୁଇ ଜଣ ଛିଡ଼ା ହେଇଛନ୍ତି ସାମ୍ନାରେ ଷଣ୍ଢ ମର୍କ, ଇଏ ରାଜାଙ୍କୁ ଦେଖି ଭୟଭୀତ ହେଇଗଲେଣି। କହିଲେ ଇରେ ଆମର ଏତେ ବୋଧେ ମୃତ୍ୟୁ ପଡ଼ିବ। ରାଜାଙ୍କ ହାତ ଯୋଡ଼ିକି କହିଦେଉଛନ୍ତି, କହିଲେ ମହାରାଜ ଆପଣ ଜାଣିଛନ୍ତି ଇଏ ବିଦ୍ୟା କ'ଣ ଆମର? ଇଏ ବିଦ୍ୟା ଆମେ ତ ଏ ବିଦ୍ୟା ପଠେଇନୁ, ଏ ବିଦ୍ୟା ଆମର, ଆମେ ତ ଏଇ ବିଦ୍ୟା ଆମେ ପଢ଼ାଇନୁ ତାକୁ। ସେ କେମିତି ଏ ବିଦ୍ୟାର କଥା କହୁଛି? ଆମ ବିଦ୍ୟା କ'ଣ ଆପଣ ଜାଣନ୍ତିନି? ମୋହର ଶିକ୍ଷା ଏ ନୁହଇଁ ଆନବା ପଢ଼ା ଇବ କାହିଁ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ତୁମ୍ଭ ପୁତ୍ରର ଏ ସ୍ୱଭାବ ଜାଣିଛୁ ଚିନ୍ତ ପରାଭବ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ ଗୁରୁପୁତ୍ର ମାନେ କହୁଛନ୍ତି ଇଏ ଆମର ତ ବିଦ୍ୟା ନୁହଁ, ଆଉ ଇଏ ପାଠ ମଧ୍ୟ ଆମେ ବି ଜାଣିନୁ। ଇଏ ନବଦା ଭକ୍ତି କ'ଣ କହୁଛନ୍ତି? ଇଏ ପାଠ କ'ଣ ଆମେ ଜାଣିଛୁ କି? ଆଗୁତରା ପୁରା ମନା କରିଦେଲେ କ'ଣ ଜାଣିନାହାନ୍ତି? ଜାଣିଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଆମେ ତ ଜାଣିନୁ, ତ ଆମେ ପଢ଼ିଲୁ କେଉଁଠୁ? ଜମା ତ ଆମେ ଜାଣିନୁ। ଆଉ ନାରଦ କହୁଛନ୍ତି ଏ କଥାକୁ ଦେଖିକି, ନାରଦ ମଧ୍ୟ ଆଲୋଚନା କରୁଛନ୍ତି ତାଙ୍କ କଥା, ଏ ମନ୍ତେ ଗୁରୁ ବାକ୍ୟ ଶୁଣି ସଂଶୟ ଚିତ୍ତେ ରୂପମଣି ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ପୁତ୍ରାହି କୋପ ଭରେ ବୋଲଇ ଗୁରୁ ତମ ଭରେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଏ ବିଦ୍ୟା ଗୁରୁ ବାକେ ନୁହେ ଏ ଅବା ତୋର ମନ ମୋହେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଏ ବିଦ୍ୟା ଗୁରୁ ବାକ୍ୟ ନୁହେ କେ ଅବା ତୋର ମନ ମୋହେ ଏ ବିଦ୍ୟା ଗୁରୁଙ୍କର ବାକ୍ୟ ନୁହଁ ଏ ବିଦ୍ୟାକୁ କହିକି କିଏ ତୋ ମନକୁ ମୋହିଛି ସତ କହ ତୁ ତ ବଡ଼ ଚାଲାକ ଅଛୁ ଏ କଥା କିଏ କହିଛି ସତ କହ ମୁଁ ତ ପଚାରିଲିନି ଷଣ୍ଢ ମର୍କକୁ ସେ ତ ମନା କରୁଛନି ସତ କହ ତୋ ମନକୁ କିଏ ପରିବର୍ତ୍ତନ କରିଛି ଦୁଷ୍ଟ ବାଳକ ଏ କଥା କହିଲେ କିଏ
ନା ହିରଣ୍ୟକଶିପୁ କହୁଛନ୍ତି। ସେଇଠୁ ପ୍ରହ୍ଲାଦ କହିଲେ ପିତାଙ୍କୁ ନେଇକି, ମନ ଭିତରେ ଭୟ ନାହିଁ, ଯିଏ ସତ ପଥରେ ଯାଉଥିବ ସିଏ ବା କାହିଁକି କାହାକୁ ଭୟ କରିବ। ସତ ପଥରେ ସତ ଚିନ୍ତାରେ ଯାଉଥିବା ମଣିଷଟି କେତେବେଳେ କାହାକୁ ଭୟ କରେନି, କି ସମସ୍ତଙ୍କୁ ଭକ୍ତି କରେ, ସମସ୍ତଙ୍କୁ ସମ୍ମାନ ଦିଏ ଏବଂ ସମସ୍ତଙ୍କର ସେବା କରିବାକୁ ଚେଷ୍ଟା କରେ। ପ୍ରହ୍ଲାଦ କହୁଛନ୍ତି, ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର, ମତିର ଗତି ଚକ୍ରଧର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କଥା କହୁଛନ୍ତି ଯେ ବାପା ହେ ଶୁଣ ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର, ଆପଣ ଯେଉଁ ତ୍ରିଲୋକର ଈଶ୍ୱର ଆପଣଙ୍କୁ କ'ଣ ବୁଝେଇବି, ଆପଣ ଖାଲି ଦେଉଛି ମତିର ଗତି, ଏଇ ଯେଉଁ ମତିର ଗତି ହେଉଛି କିଏ ନା ଚକ୍ରଧର, ଏ ତ୍ରିଲୋକ ଈଶ୍ୱର ଆପଣ ନୁହନ୍ତି, ଏ ତ୍ରିଲୋକର ଈଶ୍ୱର ହେଉଛନ୍ତି ସେଇ ଭଗବାନ, ସେ ଭଗବାନ ବିଷ୍ଣୁ ହିଁ ଏ ଗତିକୁ ଏ ଚକ୍ରଧର ହିଁ ମୋତେ ଚକ୍ର ଭଳି ବୁଲେଇଛନ୍ତି। ଯେ ପ୍ରାଣୀ ଗୃହ ବାସ କରେ ତାମତି କୃଷ୍ଣ ନ ସୁମରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଡ଼ୁଛି ମକରନ୍ଦ, ଗୁରୁ ବଚନ କି କରିବ ଯାହାର ଯେ ମନ୍ତ ସ୍ୱଭାବ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଡ଼ୁଛି ମକରନ୍ଦ, ସ୍ୱଭାବ ଯାହାର ଯେ ମନ୍ତ୍ର ସ୍ୱଭାବ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଇଏ ଯାହାର ଯେମିତି ସ୍ୱଭାବ ନା ଆଉ ତମେ କହିଲେ କ'ଣ ହବ। ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର, ମତିର ଗତି ଚକ୍ରଧର, ଯେ ପ୍ରାଣୀ ଗୃହବାସ କରେ ତାମତି କୃଷ୍ଣ ନସୁମରେ, ଯିଏ ଗୃହବାସ କରେ, ଗୃହ ତ ସମସ୍ତେ ବାସ କରନ୍ତି, ଯିଏ ଗୃହ ଭିତରେ ରହିଯାଆନ୍ତି କେବଳ ସେ ନିଜକୁ ଶ୍ରେଷ୍ଠ ବୋଲି ମନେ କରନ୍ତି, ତାର କ'ଣ ହୁଏ, ତାର ମତି କ'ଣ ହୁଏ ନା କୃଷ୍ଣଙ୍କର ନାମକୁ ସେ ଭଜନ କରିପାରେ ନାହିଁ, କୃଷ୍ଣଙ୍କର ଗୁଣଗାନ କରିପାରେ ନାହିଁ। କୃଷ୍ଣ ଚରଣ ପଦ୍ମ ଦୁଇ ଏଘେନି ଲଭିନ ପାରଇ, ଯାହାର ଚରଣର ଅର୍ଥ ସ୍ମରଣେ ଖଣ୍ଡଇ ଅନର୍ଥ, ଯେତେ ଅନର୍ଥ ଆସୁଛି ଯାହାଙ୍କର ଚରଣକୁ ସ୍ମରଣ କରିଦେଲେ ସମସ୍ତ ପାପ ତାପ ଧୋଇଯାଏ, ସମସ୍ତ ବିପଦ ନଇଯାଏ। ସେଇଥିପାଇଁ ତ ଆମେ ଗାଉଛୁ ନା, ଆମେ ବି ଗାଉଛୁ କ'ଣ, ଜୟ ସଦ୍ଗୁରୁ ଈଶ୍ୱର ପ୍ରାପ କହେ, ଜୟ ସଦ୍ଗୁରୁ ଈଶ୍ୱର ପ୍ରାପ କହେ, ଭବ ରୋଗ ବିକାର ବିନାଶ କହେ, ଭବ ରୋଗ ବିକାର ବିନାଶ କହେ, ମନ କହୁଛନ୍ତି ହେ ପିତାଶ୍ରୀ, ମୋର ମତିକୁ କେହି ଭ୍ରଷ୍ଟ କରିନାହାନ୍ତି, ଇଏ ହେଉଛି ମୋର ସ୍ୱଭାବ, ଏ ସ୍ୱଭାବକୁ ସିଏ କିଏ ପରିବର୍ତ୍ତନ କରିଛନ୍ତି, କେବଳ ଜଣେ, ସିଏ ହେଉଛନ୍ତି ଭଗବାନ ବିଷ୍ଣୁ, ସିଏ ହେଉଛନ୍ତି ଚକ୍ରଧର, ସିଏ ହିଁ ମୋତେ ପରିବର୍ତ୍ତନ କରିଛନ୍ତି। ଇଏ କାହିଁକି ନା କୃଷ୍ଣ ଚରଣ ପଦ୍ମ ଦୁଇ ଏଘେନି ଲଭି ନପାରଇ,
ଯିଏ ଯିଏ ଯେଉଁ ପ୍ରାଣୀ ଜଣକ ଯିଏ ସଂସାରକୁ କେବଳ ଭାବେ, ଯେ ନିଜର ପରିବାରକୁ କେବଳ ଭାବେ, ଏ ପରିବାରଟି ମୋର ଆଉ କୌଣସି ପରିବାର ମୋର ନୁହଁ, ସିଏ ସମସ୍ତଙ୍କର ଭଗବାନଙ୍କର ବୋଲି ଯିଏ ଭାବି ନପାରେ, ସେ କେବେ ହେଲେ ସେ କୃଷ୍ଣଙ୍କୁ ଆଶ୍ରୟ କରିପାରେ ନା, ସେ କେବେ ହେଲେ ସେ ତାଙ୍କର ଚରଣରେ ମନ ଦେଇପାରେ ନା। ମନ ଯେହ୍ନେ ରହେ ତବ ଶ୍ରୀଚରଣେ ଗୁରୁଦେବ ଜୟା କର ଦିନ ଜନେ। ମନ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ତୁମରି ଚରଣରେ ମୁଁ ଆଶ୍ରିତ ହୋଇଯାଏ, ତୁମ ଚରଣରେ ମୁଁ ଭକ୍ତିଭୂତ ପ୍ରଣାମ ନିବେଦନ କରେ, ଆଉ ତୁମ ଚରଣକୁ ଆଶ୍ରୟ କରିକି ଇଏ ଜୀବନ ଚାଲିଯାଉ। ତେଣୁ ପ୍ରିୟ ସଜ୍ଜନ, ରୋଷେ ଅରୁଣ ଚକ୍ଷୁ କଲା ଅସୁର ଗଣେ ଆଜ୍ଞା ଦେଲା। ଅସୁର ଗଣମାନଙ୍କ ମଧ୍ୟରେ ସେ ଆଜ୍ଞା ଦେଉଛନ୍ତି। କେଉଁ ଆଜ୍ଞା ଦେଉଛନ୍ତି? ଯେଉଁ ଆଜ୍ଞା ଦେବା ଦ୍ୱାରା ଜୀବନ ହସି ଉଠେ, ଯେଉଁ ଆଜ୍ଞା ଦେବା ଦ୍ୱାରା ଜୀବନ ଭିତରେ ସୃଷ୍ଟି ହୁଏ ଆନନ୍ଦ, ଜୀବନ ଭିତରେ ସୃଷ୍ଟି ହୁଏ ଏକ ଆଧ୍ୟାତ୍ମିକ ଜାଗରଣ। ତେଣୁ ପ୍ରିୟ ସଜ୍ଜନ, ଜୀବନକୁ ଆଗେଇବାକୁ ପଡ଼ିବ, ଜୀବନକୁ ଆଧ୍ୟାତ୍ମିକମୟ କରିବାକୁ ପଡ଼ିବ, ଜୀବନକୁ ଭଗବତ ପ୍ରେମରେ ନିମଜ୍ଜିତ କରିବାକୁ ପଡ଼ିବ। ସେଥିପାଇଁ ମନଟା ଯେଉଁଠି ରହିବ ରହୁ ପଛେ, କିନ୍ତୁ ମନ ଯେହ୍ନେ ରହେ ଯୁଆଡ଼େ ରହିଲେ ମଧ୍ୟ ତୁମରି ଚରଣ, ଯିଏ ଯେଉଁଠି ଥାଉ ନା କାହିଁକି, ଇଏ ସବୁ ତୁମରି ଚରଣ, ଏ ଧରା ପୃଷ୍ଠ, ଏ ଧରଣ ତୁମରି ଚରଣ। ତେଣୁ ପ୍ରିୟ ସଜ୍ଜନ, ଭାଗବତରେ ଆଉ ଗୋଟେ ପଦ କହିଲେ, ପ୍ରତିଟି ପଦଗୁଡ଼ିକୁ ପଢ଼ିବା ପାଇଁ ପଡ଼ୁଛି, କାହିଁକି ନା ପ୍ରସଙ୍ଗରେ କଥାରେ କହିଦେଲେ ଚଳିବ, କିନ୍ତୁ ଏ ପଦଗୁଡ଼ିକ ଯେତେବେଳେ ଧ୍ରୁବ ନିଜେ କହୁଛନ୍ତି, ଜଗନ୍ନାଥ ଦାସ ନିଜେ ତାଙ୍କ ଲେଖନୀ ମୁନରେ ଲେଖିଛନ୍ତି, ଆମେ ଟିକେ ପଢ଼ିବା ଦରକାର। ଯାହା ବି ହେଲେ, ମୋର ଅନୁଜ ନାଶ କରି ଯେ ବିଷ୍ଣୁ ମୋହ ରବୈରି ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ହିରଣ୍ୟକଶିପୁ କହୁଛନ୍ତି, ଇରେ ମୋ ଭାଇକି ଯିଏ ମାଇଲା ତୁ ତାର ନାମ ନେଉଛୁ, ତାହେଲେ ତୁ ତ ସବୁଠାରୁ ବଡ଼ ଦୁଷ୍ଟ। ଇଏ ପଞ୍ଚ ବରଷର ସୁତ ପିତା ମାତାର ଅବକତ, ପିତା ସୁହୃଦ ପୁତ୍ରଙ୍କର ଦୁଷ୍ଟ ଯେ ଏ ଶାସ୍ତ୍ର ବ୍ୟବହାର, ଆପଣା ତହୁ ଜାତ ହୋଇ ପରର ହିତେ ଯେବେ ଥାଇ, ବ୍ୟାଧିର ପ୍ରାୟ ଜନ୍ମ ତାର ସେମଲେ ଆତ୍ମାର ନିସ୍ତାର। ହିରଣ୍ୟକଶିପୁ କହୁଛନ୍ତି, ଯିଏ ପିତାମାତାଙ୍କର ନୁହଁ, ଯିଏ ନିଜର ପାଇଁ ନୁହଁ, ନିଜ ଲୋକମାନଙ୍କ ପାଇଁ ନୁହଁ, ସିଏ ହେଉଛି କ'ଣ ନା ପରହିତରେ ଯିଏ ଥାଏ, ନିଜ ହିତରେ ଥିବା ବଦଳରେ ଯିଏ ପରହିତରେ ଥାଏ, ଇଏ ହେଉଛି କ'ଣ ବ୍ୟାଧି, ମାନେ ରୋଗ ଯେମିତି ଆମକୁ ଯନ୍ତ୍ରଣା ଦିଏ, ଇଏ ପୁତ୍ର ପ୍ରହ୍ଲାଦ ଆମ ପାଖରେ ଜନ୍ମ ହେଇକି ରୋଗ ଭଳି, ମାନେ ବ୍ୟାଧି ଭଳି ଯନ୍ତ୍ରଣା ଦେଉଛି। ସେ ମଲେ ଆତ୍ମାର ନିସ୍ତାର, ବ୍ୟାଧି ହେଇଗଲେ, ଅତିଶୟ ରୋଗ ହେଇଗଲେ, ପ୍ରତିଦିନ ଯନ୍ତ୍ରଣା ପାଇବା ଦ୍ୱାରା ଯେଭଳି ମୃତ୍ୟୁ ହେଇଗଲେ ମଧ୍ୟ ଆନନ୍ଦ ଲାଗେ, କାରଣ ଏ ବ୍ୟାଧି ଏ ଯନ୍ତ୍ରଣାରୁ ମୁକ୍ତ ପାଇବା, ସେ ସେଇଭଳି ଭାବରେ କହୁଛନ୍ତି, ଇଏ ବ୍ୟାଧିରୁ ମୁକ୍ତ ହେବା ପାଇଁ ହେଲେ ଇଏ ପୁତ୍ର ଆମର ଜୀବନ ହେଇଥିଲେ ମଧ୍ୟ, ଇଏ ପୁତ୍ର ମରିଗଲେ ହିଁ ଆମେ ଏଠୁ ନିସ୍ତାର ପାଇବା। ପ୍ରିୟ ସଜ୍ଜନ, ଏଠି କେହି ମରିଗଲେ ନିସ୍ତାର କେହି ପାଇଯାଏ ନା, ଆମର ଚିନ୍ତନ ହିଁ ଆମକୁ ମାରିଦିଏ, ଆମର କୁଚିନ୍ତନ ହିଁ ଆମକୁ ମାରିଦିଏ, ଆମର ସୁଚିନ୍ତନ ହିଁ ଆମ ଜୀବନକୁ ଆମ ପରିବାରକୁ ହସେଇ ଦିଏ, ଆଉ ସେଇ ହସିକି ଆମେ ହସିବା। ତେଣୁ ଆସନ୍ତାକାଲି ସକାଳେ ମଧ୍ୟ କ'ଣ ଧ୍ରୁ ପ୍ରହ୍ଲାଦଙ୍କର କଥା ହେଲା ଆମେ ଶ୍ରବଣ କରିବା। ସେତେବେଳେ ପର୍ଯ୍ୟନ୍ତ ଆମେ 24 ଘଣ୍ଟାରୁ 24 ମିନିଟ୍ ଆମେ ଭାବରେ ଭାଗବତ ଟିକେ ଦେବା, ନଚେତ ଆପଣ ଧ୍ୟାନସ୍ଥ ରହିବେ, ନଚେତ ଆପଣ ନିଜ ଘରେ ରହିକି ଟିକେ ଭାଗବତ ପଢ଼ିବେ, ନିଶ୍ଚିତ ଭାବରେ କିନ୍ତୁ ପଢ଼ନ୍ତୁ, ଯାହା ପାଖରୁ ନା କାହିଁ ଶୁଣନ୍ତୁ, କି କେବଳ ଯେ ଗୋପାଳ କହୁଛି ବୋଲି ଶୁଣିବେ ନୁହଁ, ଯିଏ ବି କହୁଛନ୍ତି ଭାଗବତ କଥା ଟିକେ ଶ୍ରବଣ କରନ୍ତୁ, ଏବଂ ମନକୁ ଆନନ୍ଦରେ ନିମଜ୍ଜିତ କରନ୍ତୁ, ଆନନ୍ଦରେ କୁହନ୍ତୁ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ଶୁଣେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା ଶୁଣେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା।